Alok TV। ଘୁଦେଇଗିରି block ଅନ୍ତର୍ଗତ କଳିଙ୍ଗା ପଞ୍ଚାୟତର ବିଭିନ୍ନ ଗ୍ରାମରେ ପୁଣି ଜଙ୍ଗଲୀ ଦନ୍ତାହାତୀର ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଘରେ ପଶି ଭଙ୍ଗାରୁଜା କରିବା ସହ ରୋଷେଇ ଘରେ ଥିବା ଚାଉଳ ଓ ଡାଲି ଖାଇଥିବା ଜଣାପଡ଼ିଛି। ସୂଚନା ଅନୁସାର, ରେଟୁଡି ଗ୍ରାମର ରାଜେଶ କୁମାର ସାହୁଙ୍କ ଘରେ ଏକ ଦନ୍ତାହାତୀ ପଶିଥିଲା। ସେତେବେଳେ ଘର ଭିତରେ 3 ଜଣ ଶିଶୁ ଓ ଜଣେ ବୃଦ୍ଧା ଶୋଇଥିଲେ। ହାତୀ ଘରେ ପଶିବା ଦେଖି ସେମାନେ ଭୟଭୀତ ହୋଇ ଚିତ୍କାର କରିଥିଲେ। ଭାଗ୍ୟକ୍ରମେ ହାତୀ କାହାରି କୌଣସି କ୍ଷତି ନ କରି ରୋଷେଇ ଘର ଓ ଝରକା ଭାଙ୍ଗି ସେଠାରୁ ବାହାରି ଯାଇଥିଲା। ଏହାପରେ ହାତୀଟି ଅନ୍ୟ ସ୍ଥାନରେ ବସ୍ତାରେ ରଖାଯାଇଥିବା ଚାଉଳ ଓ ଡାଲି ଖାଇଥିଲା। ପରେ ଘର ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ଏକାଠି ହୋଇ ହାତୀ ଘଉଡ଼ାଇବା ପାଇଁ ଲାଗିଥିଲେ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ, ଗ୍ରାମବାସୀ ଓ ଖବର ସଂଗ୍ରହ କରିବାକୁ ଯାଇ ଆମ ଟିମ୍ ବର୍ଷାର ଶିକାର ହୋଇଥିଲେ। ବର୍ଷା ଜାରି ରହିଥିବାରୁ ଏକ ଛାତ ତଳେ ମଧ୍ୟ ରାତ୍ର ପର୍ଯ୍ୟନ୍ତ ଫସି ଯାଇଥିଲେ। ସୂଚନା ଅନୁସାରେ, ଲଗାତାର ହାତୀ ଉପଦ୍ରବ ଯୋଗୁଁ ରେଟୁଡ଼ି, ମଲାନସୁଗା ଆଦି ବିଭିନ୍ନ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘଟଣା ସମ୍ପର୍କରେ ବନ ବିଭାଗକୁ ଅବଗତ କରାଯାଇ ହାତୀ ଉପଦ୍ରବରୁ ଲୋକଙ୍କୁ ସୁରକ୍ଷା ଦେବା ସହ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ବର୍ତ୍ତମାନ ମେଇନ୍ ଆମର ରାସ୍ତା ପାଖରେ ହାତୀ ଅଛି, ଯାହାଦ୍ୱାରା ଗ୍ରାମବାସୀ ଭୟଭୀତ ହୋଇ ଅଛନ୍ତି। ସେଥିପାଇଁ ଆମର ରେଞ୍ଜ ଅଫିସର, ଏସିଏଫ୍ ସାର୍ ଆଉ ଆମର ଫରେଷ୍ଟ ଗାର୍ଡ଼, ଆମର ଏଣ୍ଟାୟାର ଟିମ୍ ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ଆମେ ଅଛୁ। ଆଉ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଆମେ ଦେଖିଲୁ ଯେ ହାତୀର ମାନେ ରାସ୍ତାରୁ ଖୁବ୍ କମ୍ ଦୂରରେ ହାତୀ ଅଛି। ଯେଉଁ ପର୍ଯ୍ୟନ୍ତ ହାତୀର ଗତିବିଧି ଠିକ୍ସେ ଆମେ ଜାଣି ନ ପାରୁଛୁ, ସେଇ ପର୍ଯ୍ୟନ୍ତ ଆମେ ସଜାଗ ହୋଇ ଅଛୁ। ପ୍ରାୟତଃ ରାତିରେ ବର୍ଷା ହେଉଛି, ଗତକାଲି ବି ବର୍ଷା ହେଉଥିଲା। ସେଥିପାଇଁ ଆଉ ବର୍ଷାକୁ ଖାତିର ନ କରି ଆମ ଡ୍ୟୁଟି ଆମେ କରୁଛୁ। ତା ସହିତ ଲୋକ ବି ଭୟଭୀତ ଅବସ୍ଥାରେ ସଜାଗ ହୋଇ ଅଛନ୍ତି। ଗୋଟେ ଟିକେ ଭୟ ଲାଗୁଛି ଆଜି। ଆଉ ଆଉ କୁଆଡ଼େ ବି ତ ଯାଉନାହାନ୍ତି ସେ ହାତୀଟା। ଆଉ କ'ଣ କରିବୁ ସେ ଯା ଆପଣ ଖାଇଲେଣି ବର୍ତ୍ତମାନ? ନାଇଁ, ଖାଇନୁ ଆଜ୍ଞା। ଖାଇନାହାନ୍ତି? ହଁ। କିନ୍ତୁ ରାତି କେତେ ସାରା ଜଗିବେ? ଆଉ ଘଣ୍ଟେ 2ଟା ହେଉଛି, ଆଉ ସେମିତି ଘଣ୍ଟେ 2ଟା ସକାଳ ପର୍ଯ୍ୟନ୍ତ ଆଉ ପାହାନ୍ତିଆ ପର୍ଯ୍ୟନ୍ତ ଜଗୁଛୁ ଆଉ। Bureau report, Alok TV.